ଏକ ସୁନ୍ଦର ଗାଁରେ ରମେଶ ଏବଂ ତାଙ୍କ ପତ୍ନୀ ସୁମିତ୍ରା ରହୁଥିଲେ। ସୁମିତ୍ରା ବହୁତ ଶାନ୍ତ, ଶିଷ୍ଟ ଏବଂ ଘର କାମରେ ଭାରି ନିପୁଣା। କିନ୍ତୁ ତାଙ୍କର ଗୋଟିଏ ବଡ଼ ଦୁର୍ବଳତା ଥିଲା, ସେ ହେଉଛି ଗୁପଚୁପ୍। ଖାଲି ଗୁପଚୁପ୍ ନାଁ ଶୁଣିଦେଲେ ତାଙ୍କ ପାଟିରୁ ଲାଳ ବୋହିଆସେ। ସୁମିତ୍ରାଙ୍କ ଶାଶୁ ଭାରି କଡ଼ା ମିଞ୍ଜାସର ମଣିଷ। ସେ ସବୁବେଳେ କହନ୍ତି, ଆମ ଘର ବୋହୂ ବାହାର ଜିନିଷ ଖାଇବା ଶୋଭା ପାଏନି, ଘରେ ଯାହା ହେଉଛି ତାକୁ ଶାନ୍ତିରେ ଖାଅ। ତେଣୁ ଶାଶୁଙ୍କ ଡରରେ ସୁମିତ୍ରା ମନ ମାରି ରହନ୍ତି। ଦିନେ ରମେଶରୁ ଫେରିବା ବେଳେ ସୁମିତ୍ରାଙ୍କ ପାଇଁ ଚୋରାରେ ପ୍ୟାକେଟେ ଗୁପଚୁପ୍ ଧରି ଆସିଲେ। ସେତେବେଳକୁ ଶାଶୁ ଘର ବାରଣ୍ଡାରେ ବସି ମାଳି ଜପୁଥିଲେ। ରମେଶ କିନା ସେଇଟା ସୁମିତ୍ରାଙ୍କୁ ଦେଇ କହିଲେ, ଶୀଘ୍ର ରୋଷେଇ ଘର ଭିତରକୁ ଯାଇ ଖାଇଦିଅ ମା ଯେମିତି ଜାଣିବେନି। ସୁମିତ୍ରା ଖୁସିରେ ଆତ୍ମହରା ହୋଇ ରୋଷେଇ ଘର କଣକୁ ଯାଇ ପ୍ୟାକେଟ ଖୋଲିଲେ। ଖଟା ପାଣିର ବାସ୍ନା ପୁରା ରୋଷେଇ ଘରେ ମହକି ଗଲା। ସେ ଯେମିତି ଗୋଟେ ବଡ଼ ଗୁପଚୁପ୍ ପାଟିରେ ପୁରାଇଛନ୍ତି, ଠିକ୍ ସେତିକି ବେଳେ ଶାଶୁ ପାଟି କଲେ, ବୋହୂ, ଓ ବୋହୂ, କଣ କରୁଛୁ କିଲ? ସୁମିତ୍ରା ଭୟରେ ତାକୁ ଗିଳି ପାରିଲେନି କି ବାହାର କରିପାରିଲେନି। ପାଟି ପୁରା ଗୋଲ ହୋଇ ଫୁଲି ରହିଥାଏ। ଶାଶୁ ରୋଷେଇ ଘରକୁ ପଶିଆସି ପଚାରିଲେ, ତୋ ପାଟିଟା ଏମିତି କାହିଁକି ଫୁଲିଛି? କଣ ଦାନ୍ତ ବିନ୍ଧୁଛି କି? ସୁମିତ୍ରା କଥା କହିପାରୁ ନଥାନ୍ତି, ଖାଲି ମୁଣ୍ଡ ହଲାଇ ଉଁ ଆଁ ହେଉଥାନ୍ତି। ଶାଶୁ ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ ଏଇଟା ତ ଭାରି ବିପଦ କଥା, ବୋଧେ କୌଣସି ବିଷାକ୍ତ ପୋକ କାମୁଡ଼ି ଦେଇଛି। ରମେଶ, ଶୀଘ୍ର ଆୟୋଡେକ୍ସ ନେଇ ଆସ, ବୋହୂ ଗାଲରେ ଘଷିଦେବା। ଏହା ଶୁଣି ରମେଶ ହସ ଚାପି ଧରିଲେ। କିନ୍ତୁ ଶାଶୁ ଯେତେବେଳେ ଜବରଦସ୍ତି ସୁମିତ୍ରାଙ୍କ ପାଟି ଖୋଲିବାକୁ ଚେଷ୍ଟା କଲେ, ସୁମିତ୍ରା ଆଉ ସମ୍ଭାଳି ପାରିଲେନି। ହଠାତ୍ ତାଙ୍କ ପାଟିରୁର ଖଟା ପାଣି ସିଧା ଶାଶୁଙ୍କ ଶାଢୀ ଉପରେ ପଡ଼ିଲା। ଶାଶୁ ପାଟି ଖୋଲା କରି ଚାହିଁ ରହିଲେ। ସୁମିତ୍ରା ଡରରେ କାନ୍ଦ କାନ୍ଦ ହୋଇ କହିଲେ, ମା, ମୋତେ କ୍ଷମା କରିଦିଅନ୍ତୁ, ମୋତେ ଭାରି ଇଚ୍ଛା ହେଲା ବୋଲି। ଶାଶୁ କିଛି ସମୟ ରାଗିକି ଚାହିଁଲେ, ତାପରେ ହଠାତ୍ ହସିବାକୁ ଲାଗିଲେ। ସେ କହିଲେ, ଆଲୋ ବାଉଳି, ଏଇ ସାମାନ୍ୟ ଗୁପଚୁପ୍ ପାଇଁ ତୁ ଏତେ କାଣ୍ଡ କଲୁ? ମୁଁ ଭାବିଲି କଣ ହୋଇଗଲା କି, ମୁଁ ବି ମୋ ବେଳେ ଚୋରାରେ ଖାଉଥିଲି। ଯା, ରମେଶକୁ କହିଲୁ ଆଉ ଗୋଟେ ପ୍ଲେଟ୍ ଆଣିବ, ଆମେ ଦୁଇ ଶାଶୁ ବୋହୂ ମିଶିକି ଖାଇବା। ତା ପରଠାରୁ ସୁମିତ୍ରାଙ୍କୁ ଆଉ ଚୋରାରେ ଖାଇବାକୁ ପଡ଼ିଲାନି। ଏବେ ଗାଁ ମୁଣ୍ଡରେ ଗୁପଚୁପ୍ ବାଲା ଆସିଲେ ସବୁଠୁ ଆଗେ ଶାଶୁ ବୋହୂଙ୍କୁ ହିଁ ଦେଖିବାକୁ ମିଳେ।